ବ୍ରେକ୍ର ସ୍ୱାଗତ। ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ଆଜି ଫକୀରମୋହନ ସରକାରୀ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହାସହିତ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବାଲେଶ୍ୱର ମେଡିକାଲ କଲେଜ ଆଜି ଲୋକାର୍ପିତ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଯେଭଳି କହୁଥିଲେ ଆଜି ଦିନ 11:30 ସମୟରେ ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ହେବ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଆମେ କହିପାରିବା, କାରଣ ଦୀର୍ଘ ଦିନର ନିରବିଚ୍ଛିନ୍ନ ଆନ୍ଦୋଳନ, ଦାବି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରାଯିବା ପରେ ବାଲେଶ୍ୱର ଆଜି ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। ଆପଣ ସିଧା ଚିତ୍ର ଦେଖାଇବାକୁ ଚାହିଁବେ କିଭଳି ଭାବରେ ପ୍ରସ୍ତୁତି ରହିଛି ଯେ ମେଡିକାଲ କଲେଜ ବାଲେଶ୍ୱରରେ, ସେଥିପାଇଁ ପୁରା ସାଜସଜା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଯାଇଛି। ଏବଂ ଯେଉଁ ଫକୀରମୋହନଙ୍କ ରହିଛି ମୂର୍ତ୍ତି ରହିଛି, ତାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ସେଠି ଫକୀରମୋହନଙ୍କ ଯେଉଁ ମୂର୍ତ୍ତି ରହିଛି ତାକୁ ଉନ୍ମୋଚନ କରାଯିବ ଏବଂ ତାର ଉନ୍ମୋଚନ ପରେ ଆରମ୍ଭ ରହିଛି ଉଦ୍ଘାଟନ କରାଯିବ ମେଡିକାଲ କଲେଜ, ଏବଂ ତାପରେ ହିଁ ପାଠପଢ଼ା ଆରମ୍ଭ ହେବ। ଯଦି କହିବା, ଆମେ ପୁରା ଦୀର୍ଘ ଦିନର ରହିଥିଲା ଯେଉଁ ନିରବିଚ୍ଛିନ୍ନ ଆନ୍ଦୋଳନ ବିଭିନ୍ନ ସଂଗଠନ ପକ୍ଷରୁ କରାଯାଇଥିଲା, ସରକାରୀ ମେଡିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଦାବି ଦିଆଯାଇଥିଲା, ଏବଂ କିଛି ମଧ୍ୟ ଏମିତି ବି ମଧ୍ୟ ସମୟ ଆସିଥିଲା ଯେ ସମୟରେ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲା, ସେ ସମୟରେ ବାଲେଶ୍ୱରରେ ଆଉ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିବ କି ନାହିଁ ସେଥି ଗୋଟେ ଆଶଙ୍କା ଦେଖାଇଥିଲା। ଏବଂ ସବୁର ଅନ୍ତ ଘଟି ଆଜି ବାଲେଶ୍ୱର ରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଦିନ ପ୍ରାୟ 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ବାଲେଶ୍ୱର ଏବଂ ମେଡିକାଲ କଲେଜ ଉଦ୍ଘାଟନ କରିବେ, ଏବଂ ତାପରେ ଯେଉଁ ରହିଛି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେ ଅଭିଭାଷଣ ଦେବେ। ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଆଜି ଆଡମିସନ ଆରମ୍ଭ କରିବେ ତାଙ୍କ ପାଠପଢ଼ା, ତାଙ୍କୁ ଅଭିଭାଷଣ ଦେବେ, ଏବଂ ତାପରେ ବିଧିବଦ୍ଧ ଭାବରେ ପାଠପଢ଼ା ଆରମ୍ଭ ହେବ ମେଡିକାଲ କଲେଜର। ତେବେ ଦେଖିବା, ଯଦି ପୁରା ବିଷୟ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ଚୌବେ, ତାଙ୍କ ସହିତ ରହିବେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଏବଂ ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଜେନା ମଧ୍ୟ ରହିବେ। ତା ସହିତ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ରହିବେ, ଏବଂ ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ ଏବଂ ବିଧିବଦ୍ଧ ଭାବରେ ଆଜିଠୁ କହିପାରିବା ଆମେ ପାଠପଢ଼ା ଆରମ୍ଭ ହେବ ଦୀର୍ଘ ଦିନ ଧରି ବାଲେଶ୍ୱର। ଏବଂ ଅନ୍ୟପଟେ ଯଦି ଦେଖିବା, ଆମେ ଯେଉଁ ବାଲେଶ୍ୱର ମେଡିକାଲ କଲେଜ ରହିଛି, ସେ ମେଡିକାଲ କଲେଜକୁ ଫକୀରମୋହନଙ୍କ ନାମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନାମକରଣ ଘୋଷଣା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ପୁରା ଜିଲ୍ଲାବାସୀ ଖୁସି ଅଛନ୍ତି, ସ୍ୱାଗତ କରୁଛନ୍ତି ଯେଉଁ ପଦକ୍ଷେପ ରହିଛି, କାରଣ ଦୀର୍ଘ ଦିନ ଧରି ଆନ୍ଦୋଳନ କରାଯାଉଥିଲା ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ, ସେଥିପାଇଁ ଅନୁମୋଦନ ମଧ୍ୟ ମିଳିଛି। 100 ଜଣ ପିଲା ଛାତ୍ରଛାତ୍ରୀ ନାମ ଲେଖିଛନ୍ତି, ଏବଂ କଲେଜ ପୁରା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ପୁରା ପ୍ରସ୍ତୁତ ହୋଇ ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ, ଏବଂ ଉଦ୍ଘାଟନ ପରେ ଆରମ୍ଭ ହେବ ପାଠପଢ଼ା। ତେଣୁ ପୁରା ଜିଲ୍ଲାବାସୀ ପାଖରୁ ଆରମ୍ଭ କରି କଲେଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତ ରାଜନେତା, ବରିଷ୍ଠ ବ୍ୟକ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଦିନ 11:30କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚିବେ, ଏବଂ ପହଞ୍ଚିବା ପରେ ଆରମ୍ଭ ହେବ ପାଠପଢ଼ା। ଲକ୍ଷ୍ମୀନାରାୟଣ, ଧନ୍ୟବାଦ ସତ୍ୟଜିତ। ଦିନ 11:30ରେ ସମସ୍ତଙ୍କର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ପହଞ୍ଚିବେ, ଉଦ୍ଘାଟିତ ହେବ ବାଲେଶ୍ୱର ଫକୀରମୋହନ ସେନାପତି ମେଡିକାଲ କଲେଜ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ବଲପୁରର ଅଖ୍ୟାତ ଗାଁ ବଲାସିଂହାର ଯୁବକ ଶେଷ କିଷାନ, ତାଙ୍କ ପାଇଁ ସହଜ ନଥିଲା ଜୀବନଯାତ୍ରା, ହେଲେ ନକାରାତ୍ମକ ସ୍ଥିତି ତାଙ୍କ ପାଇଁ ସାଜିପାରିନଥିଲା ପ୍ରତିବନ୍ଧକ। ନାଇଜର ଶେଷ ବର୍ଷର ଛାତ୍ର ଶେଷ କିଷାନ ଏବେ ଜର୍ମାନୀର ଗିଟିଜେନ୍ ସ୍ଥିତ ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ପଢ଼ିବେ। ସେପଟେ ଓଡ଼ିଶା ନଲେଜ୍ ହବ୍ରେ ସେ ହୋଇଥିଲେ ବକ୍ତା। ଶନିବାର ଦିନ ସଚିବାଳୟର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଶେଷଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଶେଷଙ୍କ ଗାଁ ବଲାସିଂହାରେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍, ଆଉ ସେଠାରେ ଶେଷ କହିଥିଲେ ସଂଘର୍ଷର କଥା। ଯେତେ ସମସ୍ୟା ଓ ଅଭାବ ଅନାଟନ ଆସୁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛିକୁ ପାର ହୋଇ ସଫଳତା ପାଇପାରିବେ, ଏହା ପ୍ରମାଣ କରିଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଂହା ଗାଁର ଶେଷ କିଷାନ। ଶେଷ କିଷାନଙ୍କ ଗାଁରେ ଆମେ ପହଞ୍ଚିଛୁ, ଦେଖିପାରିଥିବେ ନୂଆଣିଆ ଚାଳ ଘର, ସେଇଠି ଶେଷଦେବ ଅଛନ୍ତି। ଶେଷ କିଷାନଙ୍କୁ ଆମେ ପଚାରିବା, ଆପଣ ଜର୍ମାନ ଯିବେ ଏବେ ବୈଜ୍ଞାନିକ, ଯୁବ ବୈଜ୍ଞାନିକ ହିସାବରେ, କେତେ ସମସ୍ୟା ଥିଲା ଆପଣଙ୍କର ଜୀବନରେ, ଏବେ ବି ସମସ୍ୟା ରହିଛି, କିନ୍ତୁ କ'ଣ ସବୁ ଅତିକ୍ରମ କରିକିରି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି? ଛୋଟବେଳୁ ମାଆ ଚାଲିଗଲେ, ମାଆ ଚାଲିଗଲା ପରେ ତାପରେ ବାପାଙ୍କର ଭେନ୍ ବି ବ୍ଲକେଜ୍ ହେଲା, ସେ ବି ମଜୁରୀ କରିପାରନ୍ତିନି, ପତ୍ର ଫୋଡ଼ି ଗୁଡ଼ାକରେ ବି କାମ କରେ, ଆଉ
ମଜୁରୀ କୁ ବି କରେ ମାନେ ଯେତେବେଳେ ବଡ଼ ହେଇଗଲି ପ୍ରଥମ ଛଅ ସାତ କ୍ଲାସରେ ତ ମଜୁରୀ କରି ଦିଅନ୍ତିନି ମାନେ ସେଠୁ ଭଗେଇ ଦିଅନ୍ତି ମାନେ ଯେହେତୁ ଛୋଟ ପିଲାଟା ତେଣୁ ବଡ଼ ବେଳକୁ ଯେତେବେଳେ ଅଷ୍ଟମ ନବମ ଦଶମ ପଢ଼ିଦେଲି ସେତେବେଳେ ମଜୁରୀ କରିବାକୁ ଚାନ୍ସ ଦିଅନ୍ତି କାହିଁକିନା ମୁଁ ତେର ବର୍ଷ ହେଲି ମୁଁ ଅଠର ବର୍ଷ ବୋଲି କହେ ତ ଯେଉଁଠି ଧର ମନ୍ଦିର ତିଆରି ହେଉଥିବ କି ରାସ୍ତାଘାଟ ତିଆରି କରାହେଉଥିବ କେଉଁଠି କେନାଲ ଖୋଳା ହେଉଥିବ କଂକ୍ରିଟ୍ ପଡ଼ୁଥିବ ସେ ଜାଗାରେ ମୁଁ ଯାଇକି ମଜୁରୀ କରେ ଆଉ ମେନ୍ଲି ଆପଣ ଜାଣିଥିବେ ମିକ୍ସଚର ମେସିନ୍ ଯେଉଁଠି ମିକ୍ସଚର ମେସିନ୍ ସେଗୁଡ଼ାକରେ ବେଲଚା ମାରିବା ହେଲେ 150 ଟଙ୍କା ଲେଖା ଦିଆଯାଉଥିଲା ସେ ଟାଇମ୍ରେ ଆଜି ସିମ୍ପଲ ମଜୁରୀ କରିବେ 100 ଟଙ୍କା ଯେତେବେଳେ ଆମେ ଖାଇବାକୁ ବସୁ ବାପା ସହିତ ତ ବାପା ସବୁବେଳେ ମୋତେ କହିବେ କି ଗୋଟେ ଜିନିଷ ଖାଲି ଆମକୁ ଏଇ ପଖାଳ ଲୁଣର ଜିନ୍ଦଗିରୁ କାଢ଼ିପାରିବ ଯେତେବେଳେ ତୁ ଭଲ ପାଠ ପଢ଼ିବୁ ବଡ଼ ମଣିଷ ହବୁ ବଡ଼ ହାକିମ ହବୁ ତ ଏଇ ତାଙ୍କର କଥାବାର୍ତ୍ତା ମୋତେ ବହୁତ ଇଫେକ୍ଟ ପକାଏ ଯେଉଁ ପ୍ରଥମେ ଆପଣ ପ୍ରଥମେ କେଉଁ ସ୍କୁଲରେ ପଢ଼ୁଥିଲେ ଆମେ ଦେଖୁଥିଲୁ ବଲାସିଙ୍ଗାରେ ବି ସ୍କୁଲ ଅଛି କେଉଁ ସ୍କୁଲରେ ଆରମ୍ଭ କଲେ ଏବଂ କେଉଁଠୁ ତାପରେ ଯାଇଲେ ଏବେ ଏପର୍ଯ୍ୟନ୍ତ ହଁ ବଲାସିଙ୍ଗା ସେବାଶ୍ରମରେ ବଲାସିଙ୍ଗା ସେବାଶ୍ରମ ସ୍କୁଲ ଯେଉଁଟା ବଲାସିଙ୍ଗାରେ ଆମର ଅଛି ସେଇଠି ମୁଁ 1ରୁ 5 ଯାଏଁ ପାଠ ପଢ଼ିଲି ମୁଁ ବି ସ୍କୁଲ ଜାଣିନଥିଲି କି ସ୍କୁଲ ଯିବା ପାଇଁ ମୁଁ ବି ସ୍ୱପ୍ନ ନଥିଲା ମୋର ଖାଲି ଏଥିପାଇଁ ଗଲି ଷ୍ଟାର୍ଟିଂ କଲି କାହିଁକିନା ସେଠି ଗରମ ଭାତ ଡାଲି ଦିଆ ହେଉଥିଲା ଯେଉଁଟାକି ମୋର ଫେଭରାଇଟ୍ ଫୁଡ୍ ମୁଁ ଅକେଜନାଲି ସେଇଟା ପାଉଥିଲି ଘରେ କିଛି ପର୍ବପର୍ବାଣି ହେଲେ ତେଣୁ ମୁଁ ସ୍କୁଲ 1ରୁ 5 ଯାଏଁ ବଲାସିଙ୍ଗା ସେବା ସମୟରେ ପଢ଼ିଲି ତାପରେ ସେଠି ପଢ଼ିଲା ପରେ ନବୋଦୟ ପଞ୍ଚମରେ ମୁଁ ନବୋଦୟ ପାଇଲି ହୋଲ ନାକ୍ତିଦୋଳ ବ୍ଲକରୁ ମୁଁ ଏକମାତ୍ର ପିଲା ସେଇ 2005 ବି ଆଡ଼ମିସନ ନେଇଥିଲି ଜବାହର ନବୋଦୟ ବିଦ୍ୟାଳୟ ବସାଲା ସମ୍ବଲପୁରରେ ସେଠି 6th class to 12th class ପର୍ଯ୍ୟନ୍ତ ମୁଁ ନବୋଦୟରେ ପାଠ ପଢ଼ିଲି ତାପରେ ସେଠୁ ବାହାରିଲା ପରେ ମୁଁ ନେକ୍ସଟ ଏକ୍ଜାମ୍ ଦେଲି ଯେଉଁଟା ନାଇଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା କୁହାଯାଏ ନେକ୍ସଟ ତ 2012ରେ ସେଇଟା ମୁଁ ପାଇଲି କିନ୍ତୁ ସେ ବର୍ଷ ମୁଁ ଆଡ଼ମିସନ କରିପାରିଲିନି କାହିଁକିନା ବାପାଙ୍କ ଦେହ ଖରାପ ହେଲା ମୁଁ ତାଙ୍କୁ ସବୁବେଳେ ମେଡ଼ିକାଲ ନେବା ଆଣିବା କରିକି ଆଉ ମୁଁ କାଉନସେଲିଂ ଆଟେଣ୍ଡ କରିପାରିଲିନି କି ସେଇ ବର୍ଷ ବି ବାପା ବି ବଞ୍ଚିଲେନି ତ ତାପରେ ଯାଇକି ନାଇଜେରିଆ ଆଡ଼ମିସନ କଲି 2013 to 2018 ତ 2018 ଜୁନ୍ ମାସରେ ମୁଁ ପାସ୍ ଆଉଟ୍ ହେଲି ଏବେ ମୁଁ ଜର୍ମାନୀରେ ଜର୍ଜ ଅଗଷ୍ଟ ୟୁନିଭର୍ସିଟି ଅଫ୍ ଗଣ୍ଟିଞ୍ଜେନ୍ରେ ରିସର୍ଚ୍ଚ ଆସୋସିଏଟ୍ ହିସାବରେ ଆସନ୍ତା ସେପ୍ଟେମ୍ବରରେ ମୁଁ ଯୋଗ ଦେବା ପାଇଁ ଯାଉଛି ସେଠି ରାନ୍ଧେବି ଆଉ ଟ୍ୟୁସନ୍ ବି ପଢ଼ାଏ ତାପରେ କେବେ କେବେ ଗାଁରୁ ବି ମୁଁ ମୁଗ ନେଇକି ଯାଏ ସେଇଟା ଗଜା କରିକି ମୁଁ ଖାଏ ଏମିତି ଖାଇକି କେବେ ବି ବ୍ରେକଫାଷ୍ଟ କରେନି ଲଞ୍ଚ ବି କରେନି ସ୍ନାକ୍ସ ବି ନାହିଁ ଡାଇରେକ୍ଟ ଆସିକି ଡିନର କରିକି ଖାଏ ତ ଏମିତି କରିକି ମୁଁ ମ୍ୟାନେଜ୍ କରେ ଆଉ ଏଇଟା ହିଁ ମୋ ପାଇଁ ଫାଇଦା ହେଲା କାହିଁକିନା ମୁଁ ନ ଖାଇ ନ ପିଇକି ମୁଁ ସବୁବେଳେ ଲେବ୍ରେ କାମ କରେ ତେଣୁ ମୁଁ ମାନେ ଅତି ଶୀଘ୍ର ୱିଦିନ୍ 6 months ମୋର ଫାର୍ଷ୍ଟ ଆମେରିକାନ୍ ଜର୍ନାଲ ଏସିଏସ୍ କେଟାଲିଜ୍ରେ ପବ୍ଲିଶ୍ ହେଲା ସେକେଣ୍ଡ 6 months ଆଉ ଗୋଟେ ଜର୍ନାଲ ଆଉ ଗୋଟେ ସେମ୍ ଜର୍ନାଲ ପବ୍ଲିଶ୍ ହେଲା ତ ଏଇଟା ମୋ ପାଇଁ ଆଶୀର୍ବାଦ ବି ହେଇଗଲା ଏବେ ବି ଆପଣଙ୍କ ଯାହା ଗାଁର ସମୟ ଦେଖୁଥିଲେ ଆମେ ଆପଣ ଗାଁକୁ ଆପଣ ଗାଁରୁ ଭିତରକୁ ଆପଣ ପଡ଼ାକୁ ଆସିବା ପାଇଁ ବି ରାସ୍ତା ଟିକେ ନାହିଁ ଘରର ଅବସ୍ଥା କ'ଣ ଏବେ ଏବେର ସ୍ଥିତି କ'ଣ ରହିଛି ହଁ ଏକ୍ଜାକ୍ଟଲି ମୁଁ ଯେବେ ବି ଆସେ ଏମିତି ବର୍ଷା ଦିନରେ ଗାଁକୁ ମୁଁ କେବେ ବି ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଆମ ଘରକୁ ଆସିପାରେନି ଏଯାଏ ସବୁବେଳେ ମୁଁ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ବିନା ଚପଲରେ ମୋତେ ଆସିବାକୁ ପଡ଼େ କାହିଁକିନା ଏ ରାସ୍ତାରେ ଆଣ୍ଠୁ ଲେଖା କାଦୁ ତ ଆପଣ ଆସିପାରିବେନି ସୁଜ୍ ପିନ୍ଧିକି ତ ମୁଁ ଭାବୁଛି ନିହାତି ଭାବରେ ସରକାର ପଦକ୍ଷେପ ନେବେ ଆଉ ଭଲ ରୋଡ଼ଟେ ବନେଇକିରି ଦେବେ ଆମ ଗାଁକୁ ଆସିବା ପାଇଁ ଆମ ଘରକୁ ଆସିବା ପାଇଁ ଆଜି ପବିତ୍ର ନନ୍ଦ ଉତ୍ସବ କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର ବିଳମ୍ବିତ ରାତିରେ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ମଥୁରା ନଗରୀରୁ ନେଇ ତାଙ୍କୁ ଗୋପପୁରରେ ଛାଡ଼ିଛନ୍ତି ପିତା ବସୁଦେବ ଶ୍ରୀକୃଷ୍ଣ ଜନ୍ମକୁ ନେଇ ଗୋପପୁରରେ ଉତ୍ସବର ପରିବେଶ ଭଗବାନଙ୍କର ଏହି ଲୀଳାଖେଳା ଦେଖିବା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ ପୂଜାର୍ଚ୍ଚନା ସହିତ ଲମ୍ବା ଧାଡ଼ିରେ ଯାଇ ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଛନ୍ତି ନନ୍ଦ ଉତ୍ସବକୁ ନେଇ ଭାରତର ବିଭିନ୍ନ କୋଣ ଅନୁକୋଣରେ ଉତ୍ସବର ପରିବେଶ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ମୁମ୍ବାଇ ଇସ୍କନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ ଆମ ପହଞ୍ଚ ଆପଣଙ୍କ ଶକ୍ତି ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com ଆମ ଫେସବୁକ୍ ପେଜ୍ /news18odia ଏବଂ ଟ୍ୱିଟର ହ୍ୟାଣ୍ଡେଲ @news18odia ୟୁଟ୍ୟୁବ୍ ଚ୍ୟାନେଲ୍ /news18odia ବୁଲେଟିନ୍ କୁ ଏଇଠି ରଖୁଛୁ ନମସ୍କାର।